बंगोपसगर लघुचाप क्षेत्र प्रभाव में 19 रु 21 जाए वर्षा संभावना रही है। 19 तारीख में राज्य पांचटी जिला को प्रबल वर्षा संभावना थवु जिला को येलो वार्निंग जारी कर पानीपाग विभाग। 19 रु मलकानगिर कोरापुट रायगड़ा गंजाम गजपति जिले में प्रबल वर्षा पूर्वानुमान कर 20 तारीख में गंजाम गजपति जिला को अति प्रबल वर्षा आलर्ट सह ऑरेंज वार्निंग जारी करपरी संभाव्य वर्षा जी कह कि बना परिस्थितर मुकाबला गंजाम जिले में प्रस्तुति बैठक होती वर्षा संभावना दृष्टि जिलार सबु विभाग को प्रस्तुत रहा निर्देश देते जिलापाल जिलार समस्त अधिकारी एवं कर्मचारी हेडक्वार्टर्स छाड़ न जा निर्देश दि जा तेज संपर्कित अधिक सूचना आम सहित ब्रह्मपुर सदासलख जोड़ा प्रतिनिधि पीतांबर नाहक कहते पीतांबर जो भाव में राज्य में गोटे पर गोटे लघुचाप जनित वर्षा जारी रही है। अनेपटे कह कि वर्षार प्रभाव में बनार परिस्थिति देखा मिली तेज सूचना रही आसंता काली एक जाए पुणी आउ एक जमी कह लघुचाप जनित वर्षा हेब तेज आज स्थित कौन कौन बिस्मी निश्चित भाव आज जदि आम कहीपर वर्षा पाग को जाऊँ किंतु वर्षा पाग वर्तमान समय होना कोहला पवन बहबार लगी कि आसंता कालीटे आसंता काली जो भाव में विभिन्न स्थान में मध्यम धरण वर्षा एवं तापर 20 21 प्रबल रु अति प्रबल वर्षा संभावना रही विशेष करके गंजाम एवं गजपति ए दुई जिला उपरे विशेष भाव वर्षार प्रभाव मध्य रहइबो। ए दुई जिला को निश्चित भाव कहीपर जिला प्रशासन मान मध्य सजग है आज जो भाव से भ्राम्यमाण गाड़ी बुल सचेतन करें कच्चा घर अच्छा से मैंने कोठा घर को आसवे जो मैंने पुरतन घर अच्छा से मैंने कोठा घर को आसवे। गत काली एक जिला प्रशासन बैठक होता बैठक पूरा निष्पत्ति जाता जो भाव जेहेतु गत कि दिन ते जो भाव में दुईदिनिया लघुचाप जनित वर्षा होता से चित्र आम देखु जो भाव प्रत्येक स्तर में कौटी घाई भांगी जाइला के उठी जो ब्रिज भांगी जाइला जहाद्वारा कि अनेक लोक बाह्य जगत रु विच्छिन्न होते ए स्थित को जब देखा निश्चित भाव कहीपर जो भाव पुणी आउ थे आउ एक लघुचाप आस जेहेतु विभिन्न खालुआ अंचल नदी कथा कह घाई कथा कह चारे जलमग्न वर्तमान अवस्था रही रही किंतु आउ थे पुणी एक लघुचाप आसूँ जमीक दुई दिन प्रबल रु अति प्रबल वर्षा हे आसंता काली मध्यम धरण वर्षा हे ए तीन दिन वर्षा निश्चित भाव में बनार आशंका करा जाउछि। तो यही स्थित को जब देखा जिला प्रशासन तार ब्लू प्रिंट प्रस्तुत करुछि जे जो भाव में लोक केमी डका जा कोठा घर को अणाजी जो मानक जो अंचल पहाड़ धसी जो अंचल पहाड़ धसवार संभावना रोच जमीक आम कहीपर सोरडार विभिन्न गाँ अंपटे पत्रपुर ब्लक्र विभिन्न गाँ ए दुई ब्लक विभिन्न गाँ को तौक स्थानातरण करवश्यकता रही ता सहित देखा जदि प्रत्येक सरकारी कर्मचारी मानकु मास शेष सुधा समस्ते समस्त हेडक्वार्टर रहिबे कौनसी सरकारी कर्मचारी छुट्टी रही पारे ना ये गोटे निष्पत्ति नहीं जिला प्रशासन ता सहित जो भाव से जो गर्भवती माँ मान रही गर्भवती महिला मान रही स्थानीय मेडिकल को सीधा सड़क आणिक रखा आसंता काली भाव से मेडिकल रहीपर जहाद्वारा से स्वास्थ्य सेवा सठिक भाव में पाई अंपटे जदि देखा जीरो काजुआलीटी उपरे फोकस दि जाए कहीं तितली लगातार वर्षा होता जो भाव में पूरा पूरा जलमग्न हो जाता विशेष करके पुरुषोत्तमपुर छत्रपुर अंपटे जदि देखा आशिका ब्रह्मपुर सहर यही भाव में 4-5 ब्लक यही 4-5 ब्लक को विशेष भाव प्राधान्य दिजिव कहीं जो भाव में जेहेतु ऋषिकुलिया नदी गंजाम रही जीवन रेखा से ही ऋषिकुलिया नदी में जो जो ब्लक गुड़िक जा से ही ब्लॉक गुड़िक निश्चित भाव में जलमग्न होबार आशंका करा जाउछि। तो यही स्थिति को एड़ाई दिया जाई परिबो नाही जे जे जो भाव से पाखरे समस्या निश्चित भाव में आसीबो विभिन्न जगार जलमग्न होबार गोटे आशंका करा जाउछि। तो एथिपाई समस्त प्रकार बैठक सरी बैठक में निष्पत्ति जाइछि एमती कि विभिन्न जगार सुखिला खाद्य केमती बंटन करमती रंधा खाद्य बंटन कर फ्री किचेन व्यवस्था करा जाउछि ता सहित लोक मानकु आगुआ सचेतन केमती आगो
ଏବେଠୁ ମଧ୍ୟ ଯେଉଁ ଯେଉଁଭଳି ଭାବରେ ସଚେତନ କରାଯିବ ତାକୁ ନେଇକି ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ହୁଏତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତା ସହିତ ଯେଉଁମାନେ ଯେଉଁ ସମାଜସେବୀ ବୁଦ୍ଧିଜୀବୀ ବିଭିନ୍ନ ସଂଗଠନ ଯେଉଁମାନେ ଆଗ୍ରହ ଅଛନ୍ତି ସାହାଯ୍ୟ କରିବା ପାଇଁ ଏ ବର୍ଷାରେ ବୁଲି ବୁଲି ମଧ୍ୟ ସେମାନେ ସାହାଯ୍ୟ କରିପାରିବେ, ଜିଲ୍ଲା ପ୍ରଶାସନକୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ଏ ପ୍ରୟାସ ମଧ୍ୟ ଜାରି ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏମିତିକି କହିପାରିବା ଯେ ଯେଉଁଭଳି ଭାବରେ ଗୋଟିଏ ପଟେ କରୋନା ଅନ୍ୟପଟେ ଏଇଭଳି ଭାବରେ ଯଦି ଗୋଟିଏ ବନ୍ୟା ଆସେ ନିଶ୍ଚିତ ଭାବେ ବିଶେଷ କରିକି ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ହେବ। କାହିଁକିନା ଗଜପତି ଜିଲ୍ଲା ସେଇ ମହେନ୍ଦ୍ର ତ୍ରଣୟ ଏବଂ ପାହାଡ଼ ଘେରରେ ରହିଛି ଠିକ୍ ସେହିଭଳି ଭାବେ ଅର୍ଥାତ୍ କେଉଁଠି ନା କେଉଁଠି ପୀତାମ୍ବର ଲଘୁଚାପ ଜନିତ ବର୍ଷା ଆସନ୍ତାକାଲିଠୁ ଯେଉଁଭଳି ଭାବରେ 3 ଦିନ ପର୍ଯ୍ୟନ୍ତ ହେବ ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏକ ପ୍ରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଏବଂ ସମସ୍ତ ସୂଚନା ପାଇଁ। ତ ବର୍ତ୍ତମାନ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ିଥିବା ପ୍ରତିନିଧି କବିତା ସ୍ୱାଇଁ ଅଛନ୍ତି। କବିତା, ଯେଉଁଭଳି ଭାବରେ ପୀତାମ୍ବର ମଧ୍ୟ ସୂଚନା ଦେଉଥିଲେ କି ବର୍ଷା ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ହେବ 19ରୁ 20 ପର୍ଯ୍ୟନ୍ତ, ତେବେ ବର୍ଷାର ପ୍ରଭାବରେ ମଧ୍ୟ ଯଦି ତା ପୂର୍ବ ଯେତେ ଲଘୁଚାପ ଜନିତ ବର୍ଷା ହେଉଛି ତା ପୂର୍ବରୁ ମଧ୍ୟ କ୍ଲାଇମେଟ୍ରେ ପରିବର୍ତ୍ତନ ଆସିଥାଏ, ତେବେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳୁଛି କି ଆଜି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, କବିତାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19ରୁ 21 ଯାଏଁ ବର୍ଷା ସମ୍ଭାବନା ରହିଛି। 19 ତାରିଖରେ ରାଜ୍ୟର 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 19ରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହି 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ରାଜ୍ୟରେ ଦିନକୁ ଦିନ ଯଦି କହିବା ଯେଉଁଭଳି ଭାବରେ ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା ଜାରି ରହୁଛି କିଛି ଦିନ ବ୍ୟବଧାନ ଭିତରେ, କାହିଁକିନା ଏବେ ରିସେଣ୍ଟଲି ଗୋଟିଏ ଲଘୁଚାପ ଜନିତ ବର୍ଷା ଯାଇଛି, ପୁଣି ଆସନ୍ତାକାଲିଠାରୁ ଆଉ ଏକ ଲଘୁଚାପ ଜନିତ ବର୍ଷା ହେବ, ତାହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏକ ପ୍ରକାର ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ତେବେ 19 ତାରିଖରେ 5ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯଦି କହିବା 20 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାକୁ ମଧ୍ୟ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ସହ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତି ବୈଠକ ହୋଇଛି। ବର୍ଷା ସମ୍ଭାବନା ଦୃଷ୍ଟିରୁ ଜିଲ୍ଲାର ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ହେଡ୍କ୍ୱାର୍ଟର ଛାଡ଼ି ନଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ଯେଉଁଭଳି ଭାବରେ ଯଦି କହିବା କି ଲଘୁଚାପ ଜନିତ ଆସନ୍ତାକାଲିଠାରୁ ଲଘୁଚାପ ଜନିତ ବର୍ଷା ଜାରି ରହିବ ରାଜ୍ୟରେ, କାହିଁକିନା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଜନିତ ବର୍ଷା ହିଁ ଜାରି ରହୁଛି, ତେବେ ଏଭଳି ସ୍ଥିତିରେ ସମ୍ଭାବ୍ୟ ବର୍ଷା ତା ପୂର୍ବରୁ ସ୍ଥିତି କିଭଳି ରହିଛି, ଆଜିର ସ୍ଥିତି କ'ଣ ରହିଛି? ଦେଖନ୍ତୁ ବିସ୍ମୟ, ଯଦି କହିବା ଯଦି ଅକ୍ଟୋବର ମାସ କଥା କହିବା ତାହେଲେ ଅକ୍ଟୋବର ମାସର 3 ସପ୍ତାହ ଭିତରେ 3ଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ତା ସହିତ ଯଦି କହିବା ଆଗାମୀ ଆସନ୍ତାକାଲିଠୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାକି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହାର ପ୍ରଭାବ ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତା'ର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିବ। ତା ସହିତ ବର୍ଷା ମଧ୍ୟ 20-21 ତାରିଖ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19ରୁ ଲଘୁଚାପ ସୃଷ୍ଟି ହେବା ସହ 19ରୁ 21 ତାରିଖ ବର୍ଷା ହେବ, କିନ୍ତୁ 19 ତାରିଖ ମଧ୍ୟମ ଧରଣର ବର୍ଷା ରହିଥିବା ବେଳେ 20-21 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଉ ଯେଉଁ ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କ ପକ୍ଷରୁ SRC ଯେତେବେଳେ ସୂଚନା ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏବଂ କେଉଁଭଳି ଭାବରେ ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଯେମିତି ପୂର୍ବରୁ ଯେଉଁ ଲଘୁଚାପ ଆସିଥିଲା ସେହି ପ୍ରଭାବରେ ସେଠିକାର ଅବସ୍ଥା ବିଶେଷ କରି ବେହାଲ ହୋଇଥିଲା। ଆଉ କହିବାକୁ ଗଲେ ଗଜପତିରେ କେଉଁଠି କାନ୍ଥ ଭୁଷୁଡ଼ିଥିଲା ତ କେଉଁଠି ପଥର, ଏଇଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତ ଯଦି କହିବା ଏଇ ଯେଉଁ ଲଘୁଚାପ ଆସୁଛି ବିଶେଷ କରି ଯେହେତୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳିବ, ତ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଆଉ ଯଦି କହିବା ତାହେଲେ ଯେଉଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପ୍ରଦାନ କରାଯାଇଛି, ଯେହେତୁ ଲଘୁଚାପ ବର୍ଷା ଆସନ୍ତାକାଲିଠାରୁ ଲାଗି ହେବ, ତେଣୁ ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅର୍ଥାତ୍ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ମଧ୍ୟ ଗ୍ରହଣ କଲେଣି। ବହୁତ ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ସୂଚନା ପାଇଁ।